ମୁଁ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ସଦର ଥାନାରେ 12 ତାରିଖ ଦିନ ଗୋଟେ ରବରୀ କେସ୍ ରିପୋର୍ଟ ହୋଇଥିଲା। କମ୍ପ୍ଲେନାଣ୍ଟ ଥିଲେ ଆମର ସିଦ୍ଧାର୍ଥ ସାମଲ, ବାପା ନାଁ ସର୍ବେଶ୍ୱର ସାମଲ, ଗାଁ ହେଉଛି ତାଙ୍କର କଳାଙ୍ଗ, ଜିଲ୍ଲା ହେଉଛି ଢେଙ୍କାନାଳ। ସିଏ ଭାରତ ଫାଇନାନ୍ସରେ କାମ କରନ୍ତି। ଭାରତ ଫାଇନାନ୍ସର ହେଡ଼୍ ଅଫିସ୍ ଅଛି ଆପଣଙ୍କର କରଡ଼ଗାରିଆ ପାଖର। ସେ 11 ତାରିଖ ଦିନ ବୁଧବାର ସେମାନେ ଗଲେ କମ୍ପ୍ଲେନାଣ୍ଟ ଆଉ ଗୋଟେ ତାଙ୍କର ଷ୍ଟାଫ୍ ଗୋଟେ କଲିଗ୍ ଧରିକି କାଙ୍ଗୁଲା ଗାଁକୁ ଲୋନ୍ ଯେଉଁ ଦେଇଛନ୍ତି ତାଙ୍କର ଲୋନ୍ର ଇନଷ୍ଟଲମେଣ୍ଟ କଲେକ୍ଟ କରିବା ପାଇଁ। ସେ କାଙ୍ଗୁଲା ଗାଁରେ ପହଞ୍ଚୁଛନ୍ତି ପ୍ରାୟ 7:30-8 ବେଳେ। କାଙ୍ଗୁଲାରୁ ଗୋଡ଼ି ସାହିର କଲେକ୍ସନ୍ କରିଛନ୍ତି, ତାପରେ ତିଆରି ସାହି, ତାପରେ ଆଉ ଗୋଟେ ଛତିଆ ମୁଣ୍ଡା ସାହି, ସେଇଟା ଅଙ୍ଗାରବନ୍ଧ ଗାଁର, ତାପରେ ପୁଣି ଆସିଛନ୍ତି କାଙ୍ଗୁଲାର ମୁଣ୍ଡିଆ ସାହିକି। ଏ 4 ଜାଗାର କଲେକ୍ସନ୍ କରିଛନ୍ତି 2,39,906 ଟଙ୍କା। କଲେକ୍ସନ୍ କରିକି ସେତେବେଳକୁ ଟାଇମ୍ ଗୋଟେ 50-55। ତାପରେ ଫେରୁଛନ୍ତି SHକୁ, ଆସିଥାନ୍ତି ତାଙ୍କ ଅଫିସ୍କୁ। ସେ କାଙ୍ଗୁଲା ମୁଣ୍ଡିଆ ସାହିରୁ 400-500 ମିଟର ଦୂର ଆସିଲା ପରେ ତାକୁ ଫଲୋ କରିକି ଆସିଛନ୍ତି ଆକ୍ୟୁଜ୍ମାନେ। ଆକ୍ୟୁଜ୍ମାନଙ୍କ ନାଁ ମୁଁ ଆପଣଙ୍କୁ କହିଦେଉଛି। ସୁବଳ ସେଠୀ, ବାପା ନାଁ ଅରକ୍ଷିତ ସେଠୀ, ତାଙ୍କ ଘର ହେଉଛି ସେଇ ତିୱାରୀ ସାହି, କାଙ୍ଗୁଲାର ଗୋଟେ ସାହି ଯେଉଁଠି ଗୁଡ଼ି ସାହି ପରେ ସେକେଣ୍ଡ ଜାଗାରେ ସେମାନେ କଲେକ୍ସନ୍ କଲେ। ସେଇ କଲେକ୍ସନ୍ ଜାଗାରୁ 10-20 ମିଟର ଦୂରରୁ ତାଙ୍କ ଘର। ତାଙ୍କର ଆସୋସିଏଟ୍ ଦୁଇଟା ହେଉଛି ବେଙ୍ଗ ଆଲିଏସ୍ ପିଣ୍ଟୁ ବେହେରା, ବାପା ନାଁ ନିତ୍ୟାନନ୍ଦ ବେହେରା, ଗାଁ ହେଉଛି ମୂଷାପାପଲି ତଅଁଳା ସାହି, ଆଉ ଜଣେ ହେଉଛି କାଳିଆ ଆଲିଏସ୍ କୃଷ୍ଣ ନାୟକ, ବାପା ନାଁ କାର୍ତ୍ତିକ ନାୟକ, ଗ୍ରାମ ମୂଷାପାପଲି ନାୟକ ସାହି। ଏ 3 ଜଣ ଗୋଟେ ରେଡ଼୍ କଲର୍ ପଲ୍ସର୍ ବାଇକ୍ର ତାକୁ ଫଲୋ କରିକି ଅଟକେଇଛନ୍ତି। 400-500 ମିଟର ହେଲା ପରେ ଅଟକେଇଛନ୍ତି, ଅଟକେଇକି ତାକୁ ଧକ୍କା ମାରିଛନ୍ତି। ସେ ପଡ଼ିପାଡ଼ି ଯିବାରୁ ତାକୁ ଭୁଜାଲି ଛୁରୀ ଦେଖେଇଛନ୍ତି, ଦେଖେଇକି ତାଙ୍କଠାରୁ ସମୁଦାୟ ଟଙ୍କା 2,39,906 ଟଙ୍କା, ଗୋଟେ ଟ୍ୟାପ୍, ତାଙ୍କର ଗୋଟେ ସ୍କାନ୍ ମେସିନ୍, ସ୍କାନର ଗୋଟେ, ଆଉ କିଛି ଅଫିସିଆଲ ଡକ୍ୟୁମେଣ୍ଟ ବି ସେ ବ୍ୟାଗ୍ରେ ଥିଲା, ଏସବୁକୁ ଚୋରି କରିକି ରବରୀ କରିକି ନେଇଗଲେ। ସୁନ୍ ଆଫ୍ଟର ଅକରେନ୍ସ ଆମେ 3ଟା ଟିମ୍ ଆମର SP ସାହେବଙ୍କ ତତ୍ତ୍ୱାବଧାନରେ ଆମେ 3ଟା ଟିମ୍ ଫର୍ମ କଲୁ ଏବଂ ତଦନ୍ତକୁ ସ୍ପିଡ୍ ଅପ୍ କରାଇ ଫର୍ଚୁନେଟଲି ବହୁତ କମ୍ ସମୟ ଭିତରେ ଆମେ ଆକ୍ୟୁଜ୍ ଆସେଷ୍ଟ କରିଦେଲୁ ଏବଂ ତାକୁ ମଧ୍ୟ ଆକ୍ୟୁଜ୍ ଆରେଷ୍ଟ ହେଲା। ଯେଉଁ 3 ଜଣ ଯାକ ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ, ତାଙ୍କଠାରୁ 1,44,200 ଟଙ୍କା, ଆଉ ଭୁଜାଲି ଯେଉଁଟା ବ୍ୟବହାର କରିଥିଲେ ଛୁରୀ, ତାଙ୍କର କମ୍ପାନୀ, ସେ ଯେଉଁ ଫାଇନାନ୍ସ କମ୍ପାନୀର ମନି ବ୍ୟାଗ୍ଟା, ତାଙ୍କର ଅଫିସିଆଲ୍ ଡକ୍ୟୁମେଣ୍ଟ ବି ସେ ଇଣ୍ଟାକ୍ଟ ଅଛି, ଆଉ ଇନଭଲ୍ଭ ଭେହିକିଲ୍ ୱିଥ୍ ହେଲମେଟ୍, ଏ ସମସ୍ତ ତାଙ୍କ ପୋଜିସନରୁ ସିଜ୍ ହୋଇଛି ଏବଂ ସେମାନେ ଆରେଷ୍ଟ ହୋଇଛନ୍ତି, ଆଜି ଫରାଡ଼ ହେବେ। ଅଲଗା ଏ ତ ଯେଉଁ ସୁବଳ ସେଠୀ, ଇଏ ତ 10-12 କେସ୍ରେ ସେ ଇନଭଲ୍ଭ ଆଗରୁ ଅଛନ୍ତି, ତା ସହିତ କିଛି ମିସ୍ଲାନ୍ସ ଅଛି, ଆଉ ବହୁତ ପ୍ରପର୍ଟି ଅଫେନ୍ସରେ ସେ ଇନଭଲ୍ଭ ଅଛନ୍ତି। ଆଉ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି ସୁବଳ ସେଠି ତ 10-12 ହେଲା, ବେଙ୍ଗ ପିଣ୍ଟୁ ସେ ବି ଗୋଟେ ରବରୀ କେସ୍ରେ ଅଛନ୍ତି, ଆଉ ଯେଉଁ ଆମର କାଳିଆ ବୋଲି ଯେଉଁ ଆକ୍ୟୁଜ୍ ଅଛନ୍ତି, କାଳିଆ ଲେସ୍ କୃଷ୍ଣ ନାୟକ, ଇଏ ରବରୀ କେସ୍ ଡକାୟତି କେସ୍ର ବି ଇନଭଲ୍ଭ ଅଛନ୍ତି। ଆଉ ତାଙ୍କର ଏଇ 3 ଜଣ ଟୋଟାଲ ଆକ୍ୟୁଜ୍, 3 ଜଣ ଗୋଟିଏ ବାଇକ୍ରେ ଯାଇଛନ୍ତି, ଏଇ ରବରୀଟି କରିଛନ୍ତି। ଆମେ ଏକ୍ସଟେନ୍ସିଭ୍ ଇନଭେଷ୍ଟିଗେସନ୍ କରୁଛୁ, ଯେତେ ଯେଉଁଠି ଲିଙ୍କ ବାହାରୁଛି, ଯାହାର ଇନଭଲ୍ଭମେଣ୍ଟ ଅଛି, ଆମେ ସବୁକୁ ତାକୁ ଇନକ୍ଲୁଡ଼୍ କରାଉଛୁ ଏବଂ ତଦନ୍ତକୁ ସେହି ପରିପ୍ରେକ୍ଷୀରେ ଆଗକୁ ବଢ଼ାଉଛୁ। ଯାହାର ଯେଉଁଠି ଅଛି ଲିଙ୍କ, ଆମେ ସେ ଯେଉଁ ବିଗତ କଥା କହୁଛନ୍ତି 8 ଜଣ କରିଛନ୍ତି, ତାଙ୍କୁ ବି ଆମେ ଆହୁରି ଅଣ୍ଡର ଇନଭେଷ୍ଟିଗେସନ୍ ପ୍ରୋସେସ୍ ଅଛି ଏବଂ ଅଲ୍ ଆକ୍ୟୁଜ୍ ସୁଡ଼୍ ବି ଆପ୍ରେଣ୍ଟେଡ଼୍।
ଲିଙ୍କ କୌଣସି ଲୋକ ଏଇ ଏଇ କାମର କାହାରିକି ବାଦ ପଡ଼ିବେ ନାହିଁ। ସେଥିରେ ଗୋଟେ କଥା କୁହାଯାଉଛି ଯେ ପବ୍ଲିକ ଆଉ ପୋଲିସ ଭିତରେ ଯେଉଁ ରିଲେସନ ରହିବା କଥା ସେଇ ରିଲେସନସିପ୍ରେ ଟିକେ ଲାକୁନା ରହୁଛି, ଯେଉଁଦ୍ୱାରା କି ମାନେ ଲୁଟେରାମାନଙ୍କୁ ସହଜ ହେଉଛି ଲୁଟ୍ କରିବା ପାଇଁ ଆଉ ବିଭିନ୍ନ ଗ୍ୟାଙ୍ଗ ତିଆରି କରିବା ପାଇଁ। ଦେଖନ୍ତୁ ଇଏ ସ୍ପେସିଫିକ୍ ଫାଇନାନ୍ସ କମ୍ପାନୀ ମାନଙ୍କର ଯେଉଁ ଅସୁବିଧାଟା ରହିଛି, ଆମେ ମଝିରେ ତାଙ୍କୁ ମିଟିଂ ଫିଟିଂ ନେଇଥିଲୁ କେମିତି ଏଇଭଳିଆ ଇନ୍ସିଡ଼େଣ୍ଟ ନ ହଉ ସେଥିପାଇଁ ତାଙ୍କୁ ଏସ୍ଓପି ବି ଦେଇଥିଲୁ, କିନ୍ତୁ ତାଙ୍କର ଫ୍ରିକ୍ୱେଣ୍ଟ ଚେଞ୍ଜ ହେଉଛି ଷ୍ଟାଫ୍। ଆମେ ରିସେଣ୍ଟଲି ଏଇ ଆଜିକାଲି ଭିତରେ ଗୋଟେ ବି ରଖିଛୁ, ଏସ୍ପି ସାହେବକୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ପୁଣି ଏସ୍ଓପି ଦେବୁ, ତାଙ୍କ ସହିତ ଲିଙ୍କ ରହିବ, ଆଲଙ୍ଗ ୱିଥ୍ ପବ୍ଲିକ ସହିତ କୋଅପରେସନ୍ ପାଇଁ ଆମେ ତ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ, ଗାଁ ଗାଁ ବୁଲୁଛୁ, ମିଟିଂ କରାଉଛୁ, ଆମ ପୋଲିସ ମିଟିଂ କରାଉଛୁ, ପବ୍ଲିକ କନଫିଡେନ୍ସ ଗେନ୍ କରିବା ପାଇଁ ଆମେ ସବୁବେଳେ ଉଦ୍ୟମ ଜାରି ରଖିଛୁ।